শীত দিনিয়া তা সাথে মকসির মাস চালছি এরকম পিঠা যদি তৈরি করে ন খাইতিবে থরে ট্রাই করন্তু পুরা মজা আসিଯିବ। নড়িয়াକୁ ଭାଙ୍ଗି ଆଣି କୁର୍ତେ ବସିଗନି ବୋଲି ଆମର ମାଉ ନାଇଁ ଆଗ ପକା ହେଲାଣି ନଡିଆ ଖାଇବ ବୋଲି କୁରି ସାରିକି ତାକୁ ମାଲ୍ହା ଦେଇଦେନି। ସିଏ ତ ପୁରା ସେଇ ରକି ବିଜି ରହିଲା। ତାପରେ ମୁଁ କିଛି କଦଳୀ ପତ୍ର ଆଉ ପିଞ୍ଚ ଆଣିଥିନି ଯେଟା କି ପିଠାର ଦରକାର ବୋଲି କଢା ଗରମ କରିକି ଗୋଟେ ପରେ ଗୋଟେ ପତ୍ରକୁ ମୁଁ ସେକିତେ ଲାଗିଗନି। ଦେନେ ପିଠା କଲା ବେଳେ ପତ୍ର ଗାଜେ ରକମ କା ଫାଟି ନ ଯାଉ। ତାପରେ ନଡିଆ ପୁର করতে বসিগনি সেই রকি ଅଳେଇଚ ବା ଅଦା ଦେବେ ସ୍ୱାଦ ଆଉ ବାସ୍ନା ବଢିଆ ଆସେ। ପୁର ତିଆରି କରିବା ଭିତର କି ମୁଁ ଗୋଟେ ପରେ ଗୋଟେ ପତ୍ରର ତେଲ ଦେଇତେ ନାଗିଗନି। ତାକୁ କାଢିକି ମାଙ୍କ ସାହାଯ୍ୟ ନେଇ ମୁଁ ଖୋଳି କାଢତେ ନାଗିଗନି କେନେ ନା ଏ କାମଟା ମୋ ଦ୍ୱାରା ହବନି। ଆଉ ଇଏ ତ ମଝିରେ ମଝିରେ ଆସିକି ଚେକିଂ করতে ନାଗିଛି ସବୁଟା ଗରମ ଗରମ ଖୋଳି କାଢି ତାକୁ ଚକଟିକି ପିଠା করতে ନାଗିଗନି। ଆଉ ମା ତ ମୋ ରକମ କା ନ କରି ପାରି ସେ ତ ପୁଲି ପିଠା করতে ନାଗିଗଲେ। ତାପରେ ପାଣି ଗରମ କରି ତାକୁ ସିଝେଇତେ ବସେଇ ଦେନି। ଆଉ 5 ରୁ 10 ମିନିଟ ହବା ପରେ ମୁଁ ତାକୁ କାଢି ଆନି। ଓହୋ ଏତେ ଟେଷ୍ଟି ହେଇଥିଲା ଯେ ନ ଖାଇଲେ ବୁଝି ପାରିବେନି। ଛାଡ ୟା କଥା ମୁଁ ଆଉ କିସ କହିମି। ଇଏ ତ ହାଣ୍ଡି ଖାଇଟା ଆମ ଘର। କହିବେ ଦେଖି ୟା ଭଳିଆ ଆପଣଙ୍କ ଘରେ କିଏ ଆଉ ହାଣ୍ଡି ଖାଇ ଅଛି?